ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ପୁଣି ଥରେ ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ମୁଁ ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ଟପିକ୍ ନେଇକି ଆସେ। ତ ଆଜି ବି ସେମିତି କିଛି ଗୋଟେ ନୂଆ ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି କି ଲାଇଫ୍ରେ ଗୋଟେ କଥା ଜାଣିଥିବେ, ପାଷ୍ଟ ଆଉ ପ୍ରେଜେଣ୍ଟ, ଏଇ ଦୁଇଟାକୁ ସବୁବେଳେ ମନେ ରଖିବେ। ଏଇ ଦୁଇଟା ବିଷୟରେ ମୁଁ ଆଜି ଆପଣଙ୍କୁ କିଛି ନା କିଛି ସେୟାର କରିବି ମୋ ଲାଇଫ୍ର। ସବୁବେଳେ ପାଷ୍ଟ ଆଉ ପ୍ରେଜେଣ୍ଟକୁ ନା ସବୁବେଳେ ବାଲାନ୍ସ କରିକି ଚାଲିବେ। ଫାଷ୍ଟ କଥା ହେଉଛି, ଲାଇଫ୍ରେ ସମସ୍ତଙ୍କର ପାଷ୍ଟ ଥାଏ। ମୋର ବି ପାଷ୍ଟ ଅଛି। ସମସ୍ତଙ୍କର ପାଷ୍ଟ ଥାଏ। ଏମିତି କେହି ବି ଜଣେ ମଣିଷ ନାହିଁ ଯାହାର କି ପାଷ୍ଟ ନାହିଁ। ସମସ୍ତଙ୍କର ପାଷ୍ଟ ଅଛି, ବଟ୍ ଆମକୁ ପାଷ୍ଟ ସହିତ ଆଗକୁ ବଢ଼ିବାର ଅଛି, ନା କି ସେ ପାଷ୍ଟକୁ ଧରିକି ମନେ ରଖିକି ମନ ଦୁଃଖ କରିବାର ଅଛି। ତ ଲାଇଫ୍ରେ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ପ୍ରେଜେଣ୍ଟ କଥା ଭାବନ୍ତୁ, ପ୍ରେଜେଣ୍ଟକୁ ଧ୍ୟାନ ଦିଅନ୍ତୁ। କାହିଁକି ନା ଯାହା ଆମ ଲାଇଫ୍ରେ ବିତି ଯାଇଛି, ବିତି ଯାଇଛି। ଆମେ ଚାହିଁଲେ ବି ତାକୁ ଆମେ ଆଉ ରିଟର୍ଣ୍ଣ କରିପାରିବା ନାହିଁ। ତ ତା ପଛରେ ଗୋଡ଼େଇକି ମନ ଦୁଃଖ କରିକି ଆମକୁ କ'ଣ ମିଳିବ? କିଛି ବି ମିଳିବନି। ଖାଲି ଆମେ କଷ୍ଟ ପାଇବା, ଦୁଃଖ ପାଇବା, ବାସ୍ ଏତିକି ହିଁ ଆମକୁ ମିଳେ ଲାଇଫ୍ରେ। ତ କେବେ ବି ପାଷ୍ଟ କଥା ଭାବନ୍ତୁନି, ପାଷ୍ଟ ପଛରେ ଗୋଡ଼ାନ୍ତୁନି। ସବୁବେଳେ ପ୍ରେଜେଣ୍ଟକୁ ଦେଖନ୍ତୁ କି ମୋ ପାଷ୍ଟରେ ଦେଖନ୍ତୁ। ଗୋଟେ କଥା ହେଉଛି, ଲାଇଫ୍ରେ ସମସ୍ତେ ମିଷ୍ଟେକ୍ କରନ୍ତି, ସମସ୍ତେ ଭୁଲ କରନ୍ତି। ମୁଁ ବି ଭୁଲ କରିଛି। ମୁଁ ଏମିତି କହିବିନି କି ମୁଁ ମୋ ଲାଇଫ୍ରେ ସବୁ କିଛି ଠିକ୍ କରିଛି। ଯେହେତୁ ମୁଁ ଆପଣମାନଙ୍କୁ ଏତେ ଭଲ ଭଲ କଥା କହୁଛି, ତା ମାନେ ନୁହଁ କି ମୁଁ କିଛି ବି ଭୁଲ କରିନି। ମୋ ଲାଇଫ୍ରେ ବି ବହୁତ କିଛି ଭୁଲ କରିଛି। ତ ଲାଇଫ୍ରୁ ଶିଖନ୍ତୁ, ଶିଖନ୍ତୁ ଆଉ ଆଗକୁ ବଢ଼ନ୍ତୁ, ନା କି ଶିଖିକି ସେଇ ଷ୍ଟେଜ୍ରେ ମନ ଦୁଃଖ କରିକି ରହିଯାଆନ୍ତୁ। ତ ସବୁବେଳେ ବାଲାନ୍ସ କରିକି ଚାଲନ୍ତୁ। କେବେ ପାଷ୍ଟକୁ, ଗୋଟେ ଭଲ କଥା ମୁଁ କହିବି, ପାଷ୍ଟରୁ ଶିଖନ୍ତୁ, ସେଇ ମିଷ୍ଟେକ୍ ଆଉ ଥରେ କରନ୍ତୁ ନାହିଁ। ଆଉ ଆଗକୁ ସବୁବେଳେ ଭାବନ୍ତୁ କି ମୁଁ ଫ୍ୟୁଚରରେ ମୁଁ ଯେମିତି ସେ ପାଷ୍ଟକୁ ଆଉ ଥରେ, ମାନେ ସେଇ ଭୁଲ ଆଉ ଥରେ ନ କରେ ଯେଉଁଟା ମୁଁ ପାଷ୍ଟରେ କରିଛି। ତ ସବୁବେଳେ ପ୍ରେଜେଣ୍ଟକୁ ନେଇକି ଆଗକୁ ବଢ଼ନ୍ତୁ। ପ୍ରେଜେଣ୍ଟରେ ସବୁବେଳେ ଭଲ କାମ କରନ୍ତୁ, ଭଲ। କାରଣ ସବୁବେଳେ ମନେ ରଖନ୍ତୁ କି ଆମେ ଯେମିତି କର୍ମ କରିବା ନା, ଭଗବାନ ସେମିତି ହିଁ ଆମକୁ ଦିଅନ୍ତି। ତ ସବୁବେଳେ ନିଜ କର୍ମକୁ ସବୁବେଳେ ସୁଧାରନ୍ତୁ। କେବେ ପାଷ୍ଟରେ ଭାବନ୍ତୁନି କି ମୁଁ ପାଷ୍ଟରେ ଏତେ ଭୁଲ କରିଛି, ଏତେ କର୍ମ ଖରାପ କରିଛି, ତ ମୁଁ ପ୍ରେଜେଣ୍ଟରେ ଭଲ କର୍ମ କଲେ କ'ଣ ହୁଏ? ବହୁତ କିଛି ହୁଏ। କାରଣ ଆମେ ଯଦି ପାଷ୍ଟକୁ ନେଇକି ବଞ୍ଚିବା ନା, ଆମେ କେବେ ବି ଜୀବନରେ ଆଗକୁ ବଢ଼ିପାରିବାନି। ଆମକୁ ସବୁବେଳେ ପ୍ରେଜେଣ୍ଟକୁ ନେଇକି ବଢ଼ିବା ପାଇଁ ପଡ଼ିବ, କାରଣ ପ୍ରେଜେଣ୍ଟ ଆମର ପାଷ୍ଟକୁ ବି ସୁଧାରି ଦିଏ। ଏଇଟା ମୁଁ କହିବିନି କି ଆପଣ ଗୋଟେ ଭୁଲ କରିଛନ୍ତି, ତାକୁ ଠିକ୍ କରିଦେବେ। ସେମିତି ହେବନି, କେବେ ବି ହୁଏନି। 5 ମିନିଟ୍ ବି ଯଦି ଆମ ହାତରୁ ଚାଲିଯିବ ନା, ଆମେ ସେ 5 ମିନିଟ୍କୁ ବି ଆଉ ଆଣିପାରିବାନି। ତ କେମିତି ଭାବୁଛନ୍ତି ଆମେ ପାଷ୍ଟକୁ? ହେଲେ ପାଷ୍ଟରୁ ଆମେ ବହୁତ କିଛି ଶିଖିପାରିବା, ବହୁତ କିଛି ଶିଖିପାରିବା। ଲାଇଫ୍ରେ ଯେଉଁ ଭୁଲ କରିଛନ୍ତି, ସେଇଥିରୁ ଶିଖନ୍ତୁ କି ଏମିତିକା ମିଷ୍ଟେକ୍ ମୁଁ ଆଗକୁ ଆଉ କରିବିନି। ତ ସବୁବେଳେ ପାଷ୍ଟକୁ ଭାବିକିନା, ମନ ଦୁଃଖ କରିକିନା ତ ସେଇଠି ରହିଯାଆନ୍ତୁନି, ଆଗକୁ ବଢ଼ନ୍ତୁ। କାରଣ ଲାଇଫ୍ଟା ହିଁ ସେମିତି। ସମୟ କାହାକୁ ବି ଅପେକ୍ଷା କରେନି। ସମୟ ସମୟ ଜାଗାରେ ବଢ଼ିଯାଏ। ଆମକୁ ବି ସମୟ ସହିତ ଆଗକୁ ବଢ଼ିବା ପାଇଁ ପଡ଼ିବ, କାରଣ ଦୁନିଆ କାହା ପାଇଁ ରହିଯାଏନି। ଦୁନିଆ ସମସ୍ତଙ୍କ ପାଇଁ ସମାନ, ସମୟ ସମସ୍ତଙ୍କ ପାଇଁ ସମାନ। ସମସ୍ତଙ୍କ ହାତରେ 24 ଘଣ୍ଟା ଅଛି, ମୋ ହାତରେ ବି 24 ଘଣ୍ଟା ଅଛି। ତ ସେଇ 24 ଘଣ୍ଟାରେ ଭାବନ୍ତୁ କି ନିଜକୁ କେମିତି ପରିବର୍ତ୍ତନ କରିକି ଆଗକୁ ବଢ଼ିବେ, ଆଗକୁ କେମିତି କିଛି ଭଲ କର୍ମ କରିବେ। କେବେ ପାଷ୍ଟରୁ, ମୁଁ ବାସ୍ ଏତିକି କହିବି, ପାଷ୍ଟକୁ ଭାବିକିନା ମୁଣ୍ଡରେ ଟେନସନ୍ ନେଇକି ଆଗକୁ ବଢ଼ନ୍ତୁନି। ପାଷ୍ଟକୁ ତା ବାଟରେ ଛାଡ଼ି ଦିଅନ୍ତୁ। ଯାହା ବିତି ଯାଇଛି, ବିତି ଯାଇଛି। ଯେଉଁ ୱାନ୍ସ ଯେଉଁଟା ଚାଲିଯାଏ ନା, ସେଇଟା ଚାଲିଯାଏ। ତ ସେଇଟା କେବେ ରିଟର୍ଣ୍ଣ କରେନି। ଠିକ୍ ଅଛି? ସମୟ ବି ସେମିତି। ସମୟ ୱାନ୍ସ ଗଲା ମାନେ ଆଉ କେବେ ରିଟର୍ଣ୍ଣ କରେନି। ସେଥିପାଇଁ ମୁଁ ଆପଣଙ୍କୁ ବାର ବାର କୁହେ, ଯେତେବେଳେ ବି ଖୁସି, ମାନେ ଖୁସି ହେବାର ସମୟ ମିଳୁଛି ନା, ଖୁସି ହୁଅନ୍ତୁ। କାହା ପାଇଁ ନିଜ ମୁଡ଼କୁ ଅଫ୍ କରନ୍ତୁନି। ବହୁତ ଭଲ କଥା। ପାଷ୍ଟରୁ କିଛି ଶିଖନ୍ତୁ, ଜାଣନ୍ତୁ, ପ୍ରେଜେଣ୍ଟକୁ ଆହୁରି ବେହତର ବନାନ୍ତୁ, ଆହୁରି ସୁନ୍ଦର ବନାନ୍ତୁ। କାହିଁକି ନା ସବୁବେଳେ ପାଷ୍ଟକୁ ଆମେ ଯଦି ଭାବିକି ରହିଯିବା ନା, ତ ଆମେ ଆଗକୁ ବଢ଼ିପାରିବାନି। ଆମେ ଆମ ପ୍ରେଜେଣ୍ଟକୁ ଦେଖିବାର ଅଛି। ଯେଉଁଟା ଆମ ହାତରୁ ଚାଲି ଯାଇଛି ନା, ତାକୁ ଆମେ ଆଉ ଧରିପାରିବାନି, ବଟ୍ ଯେଉଁଟା ଆମ ହାତରେ ଅଛି, ତାକୁ ଆମେ ଧରିକି ଟ୍ରାଏ କରିବା ରଖିବା ପାଇଁ। ତ ସେଥିପାଇଁ କହୁଛି, ସବୁବେଳେ ଖୁସିରେ ରୁହନ୍ତୁ, ନିଜକୁ ଖୁସି କରନ୍ତୁ, ଅନ୍ୟକୁ ବି ଖୁସି କରନ୍ତୁ, ଅନ୍ୟକୁ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ, ବଟ୍ ଯେଉଁମାନେ ଆପଣଙ୍କୁ ଘୃଣା କରୁଛନ୍ତି, ତାଙ୍କୁ ଘୃଣା କରନ୍ତୁନି, ତାଙ୍କୁ ଇଗ୍ନୋର କରନ୍ତୁ। ବାସ୍ ନିଜ ସହିତ ଖୁସିରେ ବଞ୍ଚନ୍ତୁ। ଆଉ ସବୁବେଳେ ଗୋଟେ କଥା ମୁଁ କହୁଛି ଆପଣମାନଙ୍କୁ, ମନେ ରଖିକି ଶୁଣନ୍ତୁ କି ପାଷ୍ଟରେ ବହୁତ କିଛି ମଣିଷମାନେ ଥାଆନ୍ତି କି ପାଷ୍ଟରୁ ମାନେ ବାହାରି ପାରନ୍ତିନି। ପାଷ୍ଟରୁ ତାଙ୍କୁ ବାହାରିବା ପାଇଁ ବହୁତ ଟାଇମ୍ ଲାଗେ। ମୋର ବି ଏମିତି କିଛିଟା ସିଚୁଏସନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବାଟା ମୋତେ ଲାଗୁନି ପସିବୁଲ୍ ହେବ। ଆଉ ମୁଁ ଚାହୁଁନି ମୋର ଯେଉଁଟା, ମୁଁ ବହୁତ ରିଅଲ୍ ଲାଇଫ୍ ଷ୍ଟୋରି କୁହେ ଆପଣମାନଙ୍କୁ, ବଟ୍ ସବୁ ରିଅଲ୍ ଲାଇଫ୍ କହିବାଟା ଠିକ୍ ନୁହଁ। ବଟ୍ ମୋର ବି ସେମିତି କିଛି ପାଷ୍ଟ ଥିଲା, ମୋ ମୋ ଲାଇଫ୍ରେ ବିତିଥିଲା। ବଟ୍ ମୁଁ ଗୋଟେ ଟାଇମ୍ ପାଇଁ ଭାବୁଥିଲି କି ମୁଁ କେମିତି ବାହାରିବି, କେମିତି କ'ଣ କରିବି, କେମିତି ଆଗକୁ ବଢ଼ିବି। ବଟ୍ ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି ନା, ଭଗବାନଙ୍କୁ ଭଲ ପାଉଛନ୍ତି, ଭଗବାନ ଆପଣଙ୍କୁ ସବୁ ଅସୁବିଧାରୁ ବାହାର କରିଦେବେ। ଏଇଟା ତ ମୁଁ ଜାଣିଛି, କାହିଁକିନା ମୋର ଏତେ ପ୍ରୋବ୍ଲେମ୍ ଟାଇମ୍ରେ ନା କେବଳ ମୋ ଭଗବାନ ହିଁ ଥିଲେ। ଆଉ ଆଜିକା ଟାଇମ୍ରେ ମୁଁ ଅବଶ୍ୟ ବେଶୀ କିଛି ଜାଣିନି, କାରଣ ମୋ ଏଜ୍ ଯେତିକି ମୁଁ ସେତିକି ଜାଣିଛି। ତ ମୋତେ ଆହୁରି ଜାଣିବାର ଅଛି ଲାଇଫ୍ରେ। ମୁଁ ଚେଷ୍ଟା କରିବି ଆଉ କିଛି ଜାଣିବା ପାଇଁ, ଆଉ ମୁଁ ଆପଣମାନଙ୍କୁ ସେୟାର ବି କରିବି। ଆଉ ଗୋଟେ କଥା ହେଉଛି କି ମୁଁ ବେଶୀ ଦିନ ଟାଇମ୍ରେ ଭିଡ଼ିଓ କରିପାରେନି। ମୋର ସବୁବେଳେ ଦେଖୁଥିବେ, ସବୁ ବ୍ଲଗ୍ରେ ମୋର ଏମିତି ରାତି ହିଁ ଥାଏ, କାରଣ ମୁଁ ଦିନରେ ବହୁତ କାମ, ମାନେ କାମ ପ୍ରେସର୍ ରହିଯାଏ। କାମ ନାହିଁ, ବଟ୍ ମୁଁ ଟିକେ ଲେଜି, ମୁଁ ଟିକେ ଶୋଇକି ରହିଯାଏ। ଠିକ୍ ଅଛି, ତ ମୁଁ ଚେଷ୍ଟା କରିବି ମୋ ଏଇଟାକୁ ସୁଧାରିବା ପାଇଁ। ସବୁବେଳେ ଚେଷ୍ଟା କରନ୍ତୁ ନିଜ ଭୁଲରୁ କିଛି ଶିଖିବା ପାଇଁ, ଜାଣିବା ପାଇଁ। ତ କେବେ ବି ନିଜ ପାଷ୍ଟ ପାଇଁ ନିଜ ପ୍ରେଜେଣ୍ଟକୁ ଖରାପ କରନ୍ତୁନି। ସବୁବେଳେ ପ୍ରେଜେଣ୍ଟରେ ଆଗକୁ ବଢ଼ନ୍ତୁ, ଏକଲା ବଢ଼ନ୍ତୁ, କାହା ଉପରେ ଡିପେଣ୍ଡେଡ଼ ହୁଅନ୍ତୁନି, କାହାକୁ ବ୍ଲେମ୍ କରନ୍ତୁନି, କାହାର ଖରାପ ଚିନ୍ତା କରନ୍ତୁନି। ଏକଲା ବଢ଼ନ୍ତୁ, ନିଜ ହିମ୍ମତରେ ବଢ଼ନ୍ତୁ। ଆଉ ବାସ୍ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ କି ଭଗବାନ, ମୁଁ ଯଦି ଭଲ କର୍ମ କରୁଛି, ଭଗବାନ ମୋ ସହିତ ଅଛନ୍ତି। ଆଉ ଭଲ ଲୋକମାନଙ୍କ ସହିତ ନା ଭଗବାନ ସବୁବେଳେ ଥାନ୍ତି। ବାସ୍ ବିଶ୍ୱାସ ରଖିକି ଆଗକୁ ବଢ଼ିବାର ଅଛି। ତ ସେଇ କଥା, ସବୁବେଳେ ନିଜ କର୍ମ ଠିକ୍ କରନ୍ତୁ। ମୁଁ ମୋ ପାଷ୍ଟରୁ ବହୁତ କିଛି ଶିଖିଛି, ଆଉ ମୁଁ ଚେଷ୍ଟା କରେ କି ସେଇ ଭୁଲ ଯେମିତି ଆଗକୁ ନ ହୁଏ, କାରଣ ମଣିଷ ଜୀବନ ଆମର ସମସ୍ତଙ୍କର, ମଣିଷମାନଙ୍କର ମାତ୍ରକେ ହିଁ ଭୁଲ ହୁଏ। ତ ସମସ୍ତଙ୍କ ଲାଇଫ୍ରେ ଭୁଲ ହୁଏ। ତ ମୋ ଲାଇଫ୍ରେ ବି ମୁଁ ସେମିତି କିଛି ଭୁଲ କରିଥିଲି, ବଟ୍ ବହୁତ କିଛି ଶିଖିଛି। ତ ଚେଷ୍ଟା କରିବି ସେଇ ଟାଇପ୍ର ଭୁଲ, ଚେଷ୍ଟା ନୁହଁ, ମୁଁ ନିହାତି ସେଇ ଟାଇପ୍ର ହିଁ କରିବି, ସେମିତି ଭୁଲ କେବେ ନ କରିବା ପାଇଁ। ତ ଆପଣମାନେ ବି ନିହାତି ଚେଷ୍ଟା କରିବେ କି ପାଷ୍ଟକୁ ଭୁଲିକି ପ୍ରେଜେଣ୍ଟରେ ଆଗକୁ ବଢ଼ିବା ପାଇଁ। ତ ଭିଡ଼ିଓଟା ଆଜି ଟିକେ ଅବଶ୍ୟ ବଡ଼ ହେଇଥାଇପାରେ, ବଡ଼ ନାହିଁ, ବଟ୍ ସବୁବେଳେ ସେଇ ଟାଇପ୍ର ହିଁ ଭିଡ଼ିଓ କରେ। ତ ମୋର ଏଇ ଟିକେ କଥା ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ମୁଁ କେବେ ବି କିଛି ଫେକ୍ କେଉଁଠି ଶୁଣିକି, କେଉଁଠି ଜାଣିକି ସେମିତି କରେନି। ମୋର ବହୁତ କମ୍ ଭିଡ଼ିଓ ସେମିତି ଥିବ, ବଟ୍ ମୋ ରିଅଲ୍ ଲାଇଫ୍ରେ ଯାହା ଘଟେ, ମୁଁ ସେଇଟା ହିଁ ଆପଣମାନଙ୍କୁ ସେୟାର କରେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ନିହାତି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ସମସ୍ତଙ୍କୁ ହୃଦୟରୁ ରାଧେ ରାଧେ।